ସୁସ୍ୱାଗତ ପିଲାମାନେ। ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶର ଆମେମାନେ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ବିଷୟରେ କିଛି ପଢ଼ିଥିଲେ। ସ୍ୱାୟତ୍ତ ଶାସନ ସଂସ୍ଥା କାହାକୁ କୁହାଯାଏ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କିଛି ଆମେ ପଢ଼ିଥିଲେ। ଆଜି ଆମେ ୟା ବିଷୟରେ କିଛି ନୂଆ ଆଡ଼କୁ ନୂଆ ବିଷୟ ପଢ଼ିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ପ୍ରଶ୍ନ ପଚାରୁଛି। ତାହା ତୁମେ ତୁମ ଶିକ୍ଷକଙ୍କୁ ଲେଖି ଜଣାଇବ। ଭାରତର ରାଷ୍ଟ୍ର ମୁଖ୍ୟ କିଏ? ହଉ ପିଲାମାନେ, ଏଥର ଆସ ଆମେ ଆମ ବିଷୟର କିଛି ନୂଆ କଥା ଜାଣିବା। ତେଣୁ ଆମେ ପଢ଼ିଥିଲେ, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ବିଷୟରେ ପଢ଼ିଥିଲେ ଏବଂ କିଛି ଧାରଣା ପାଇଥିଲେ। ୟା ଉପରେ ମୁଁ ଆଜି କିଛି ଗୋଟିଏ ଡାଇଗ୍ରାମ ଦେଖେଇବି। ଡାଇଗ୍ରାମରେ ଆମେ କିଛି ଅଧିକ ଧାରଣା ପାଇପାରିବା। ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା, ଏହା ସ୍ଥାନୀୟ ଅଞ୍ଚଳର ଉନ୍ନତି କରିଥାଏ। ସ୍ଥାନୀୟ ଅଞ୍ଚଳ ସେ ଗ୍ରାମାଞ୍ଚଳ ହୋଇପାରେ, ସହରାଞ୍ଚଳ ବି ହେଇପାରେ, ନଗରାଞ୍ଚଳ ବି ହେଇପାରେ ଏବଂ ଏସବୁ ସ୍ଥାନୀୟ ଅଞ୍ଚଳରେ ଗୁଡ଼ିକ ଉନ୍ନତି ଏହି ସଂସ୍ଥା ମାଧ୍ୟମରେ ହେଇଥାଏ। ଗ୍ରାମାଞ୍ଚଳ ପାଇଁ ଗ୍ରାମ ପଞ୍ଚାୟତ ଉନ୍ନତି କରିଥାଏ। ସହରାଞ୍ଚଳ ପାଇଁ ପୌରପାଳିକା ବା ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ, ବିଜ୍ଞାପିତ ପରିଷଦ ଅଞ୍ଚଳ କାର୍ଯ୍ୟ କରିଥାଏ। ଠିକ୍ ସେମିତି ଦିଲ୍ଲୀ, ବମ୍ବେ, ଭୁବନେଶ୍ୱର, କଟକ ନଗର ପାଇଁ, ନଗରାଞ୍ଚଳ ପାଇଁ ମହାନଗର ନିଗମ କାର୍ଯ୍ୟ କରିଥାଏ। ଏବଂ ସ୍ଥାନୀୟ ସ୍ୱାୟତ୍ତ ଶାସନର ଗ୍ରାମ ପଞ୍ଚାୟତ ମଧ୍ୟ ତ୍ରିସ୍ତରରେ କାମ କରିଥାଏ, ତିନୋଟି ସ୍ତରରେ କାମ କରିଥାଏ, ଯାହାକି ଗ୍ରାମାଞ୍ଚଳର ସ୍ଥାନୀୟ ସମସ୍ୟା ଦୂର କରିଥାଏ ଏବଂ ଅଭାବ ଅସୁବିଧା ଦୂର କରିଥାଏ, ଉନ୍ନତି ମଧ୍ୟ କରିଥାଏ। ଗ୍ରାମ ପଞ୍ଚାୟତ ସ୍ୱାୟତ୍ତ ଶାସନରେ ମଧ୍ୟ ତିନୋଟି ସ୍ତରରେ କାମ କରିଥାଏ। ପ୍ରଥମ ସ୍ତରଟି ହେଲା, ସର୍ବନିମ୍ନ ସ୍ତର ହେଲା ଗ୍ରାମ ପଞ୍ଚାୟତ, ଯାହାକି ଗ୍ରାମ ପଞ୍ଚାୟତର ଉନ୍ନତି କରିଥାଏ ଏବଂ ପଞ୍ଚାୟତ ସମୂହ ପାଇଁ ପଞ୍ଚାୟତ ସମିତି କାର୍ଯ୍ୟ କରିଥାଏ ଏବଂ ସେଇ ଗ୍ରାମର ଉନ୍ନତି ପାଇଁ, ଗ୍ରାମାଞ୍ଚଳର ଉନ୍ନତି ପାଇଁ ଜିଲ୍ଲା ପରିଷଦ ଜିଲ୍ଲା ସ୍ତରରେ କାମ କରିଥାଏ। ଏଇ ତିନୋଟି ସ୍ତର ସ୍ୱାୟତ୍ତ ଶାସନରେ ଗ୍ରାମ ପଞ୍ଚାୟତର ଉନ୍ନତି କରିଥାଏ। ଆଜି ପିଲା ଆସ, ଆଜି ଆମେ ପଢ଼ିବା ଗ୍ରାମ ପଞ୍ଚାୟତ ସ୍ୱାୟତ୍ତ ଶାସନ ସଂସ୍ଥାରେ ଗ୍ରାମ ପଞ୍ଚାୟତ। ତେଣୁ ଆଜି ଆମେ ଗ୍ରାମ ପଞ୍ଚାୟତ ସ୍ୱାୟତ୍ତ ଶାସନ ସଂସ୍ଥା ପଢ଼ିବା। ଆମେ ତ ଜାଣିଛେ ପିଲେ, ଆମ ଗାଁ ଜାଣିଛେ ଗ୍ରାମ ପଞ୍ଚାୟତ କଥା ବା ଗ୍ରାମ ପଞ୍ଚାୟତର ନାଁ ମଧ୍ୟ ବହୁବାର ଶୁଣିଛେ। ପିଲେ, କହିଲେ ଦେଖି, ଗ୍ରାମ ପଞ୍ଚାୟତ କେମିତି ଗଠିତ ହୁଏ? କହିପାରିବେ ପିଲେ? ଠିକ ଅଛି, କହୁଛି। ଗ୍ରାମ ପଞ୍ଚାୟତ ପାଇଁ, ଗୋଟିଏ ଗ୍ରାମ ପଞ୍ଚାୟତ ଗଢ଼ା ହେବା ପାଇଁ 2ରୁ 10,000 ପର୍ଯ୍ୟନ୍ତ ଲୋକ ରହୁଥିବା ଅଞ୍ଚଳକୁ ନେଇ ଗଠିତ ହୋଇପାରିବ ବା ଲୋକ ସଂଖ୍ୟା 2ହଜାରରୁ 10,000 ପର୍ଯ୍ୟନ୍ତ ଲୋକ ସଂଖ୍ୟା ଆବଶ୍ୟକ ହୋଇଥାଏ। ଏବଂ ଗ୍ରାମ ପଞ୍ଚାୟତଟିକୁ କେତୋଟି ୱାର୍ଡ଼ରେ ବିଭକ୍ତ କରାଯାଇଥାଏ ଏବଂ ଗ୍ରାମ ପଞ୍ଚାୟତକୁ ପିଲେ କାହିଁକି ୱାର୍ଡ଼ରେ ବିଭକ୍ତ କରାଯାଇଥାଏ? କାରଣ ଶାସନର ସୁବିଧା ଯୋଗୁଁ ଏବଂ ଲୋକମାନଙ୍କର ସ୍ଥାନୀୟ ଅଞ୍ଚଳର ଉନ୍ନତି ପାଇଁ ଆବଶ୍ୟକ ସ୍ଥଳେ ଗ୍ରାମ ପଞ୍ଚାୟତକୁ କେତୋଟି ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ସେଇ ୱାର୍ଡ଼ 11ଟାରୁ, 11ଟି ୱାର୍ଡ଼ରୁ 15ଟି ୱାର୍ଡ଼ ମଧ୍ୟ ହେଇପାରେ। ଏବଂ ଏମାନେ ପଞ୍ଚାୟତର ଉନ୍ନତି ପାଇଁ ଗ୍ରାମ ପଞ୍ଚାୟତ କାର୍ଯ୍ୟ କରିଥାଏ। ପିଲା, ଆଜି ଆମେ ପଢ଼ିଲେ ଗ୍ରାମ ପଞ୍ଚାୟତ ଗଠନ ହେବା ପାଇଁ ଆବଶ୍ୟକ ଲୋକ ସଂଖ୍ୟା ଏବଂ ଛୋଟ ବଡ଼ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ ବା ଗୋଟିଏ ଗ୍ରାମକୁ ନେଇ ମଧ୍ୟ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ ଏବଂ ଗ୍ରାମକୁ କେତେ ଗୁଡ଼ିଏ ଶାସନର ସୁବିଧା ଦୃଷ୍ଟିରୁ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ୟା ବିଷୟରେ ଆଉ ଅଧିକ ଜାଣିବା। ଆଜି ପାଇଁ ଏତିକି। ଧନ୍ୟବାଦ।